দেখুন তো এই পিলাটা বললাতে দেখুন তো এই পিলা এই মুয়া ইয়েস এই মুয়া দেখুন তো এই পিলাটি হজি যাইছি আর যা ঘর খুঁজি পাওনি কে জানিছো কইবে এডি আক্রোশ পিউতলা আছে কি যা একটা তোর তোর দিও নমস্কার জয় জগন্নাথ মু নিরঞ্জন স্বাগত করতে এডি আমার ফ্রেশ ভিডিও সঙ্গে মানে আর আমি বাহার চু বর্তমান পুরি যিবাগু আর আজি হেলা 25 ডিসেম্বর 25 ডিসেম্বর রে মানে বড়দিন সমস্ত হার্দিক অভিনন্দন তো বর্তমান বাহারিছু আমি যা মু একা নুহ সাং মানে সব মিশিকি যা পুরী তো চালন যা কেমতি কম হচ্ছে মজা মস্তি হচ্ছে যা এনজয় করবে ভাল দেখুন এই পিলা এই মুহ ইয়েস এই মুহ দেখুন এই পিলাটি হজি যাইছি আর যা ঘর খুঁজি পাওনি কে জানিছ কইবে এটি আক্রোশ পিউতলা আছে কি একটা তোর তোর দিও ଅଠରନଳା ପାଖରେ ଆଉ ପଛରେ ଦେଖିପାରିବେ ଏଇଠି ଯିବୁ ମୁନା ଆସୁଛି ଏତେ ଜୋରରେ ଖରା ତଥାପି ମାନେ ଏତେ ଭିଡ଼ ଯେ ଆଜି ଯେହେତୁ ସନ୍ଡେ ଆଜି ଆଜି ପ୍ରବଳ ଭିଡ଼ ଦେଖନ୍ତୁ ରାସ୍ତା ଏତେ ଜାମ୍ ଆଉ ଆଗକୁ ପୁରା ବ୍ୟାରିକେଡ଼ ହେଇଛି ପୁରା ବହୁତ ଆଗରୁ ବ୍ୟାରିକେଡ଼ ହେଇଛି ଆଉ ଗାଡ଼ି ଆମେ ଏଇଠି ଗୋଟେ ଜାଗାରେ ପାର୍କିଂ କରୁଛୁ ପାର୍କିଂ କରିକି ଆମେ ଯିବୁ ବର୍ତ୍ତମାନ ଦେଖିପାରୁଥିବେ କେତେ ପୁରା ଜାମ୍ ରାସ୍ତା ଖରା ଦେଖନ୍ତୁ କେତେ ଜୋରରେ ଖରା ତଥାପି କେତେ ଜାମ୍ ପୁରା ସାଙ୍ଗମାନେ ଦେଖନ୍ତୁ ଭିଡ଼ କେମିତିକା କି ପ୍ରକାର ଭିଡ଼ ଜୋତା ରଖିବୁ ବର୍ତ୍ତମାନ ଜୋତା ବ୍ୟାଗ୍ଟା ରଖିବୁ ଏଠି ମୋବାଇଲ ଷ୍ଟାଣ୍ଡରେ ରଖିକି ଏଇ ପିଲାଟି ହଜି ଯାଇଥିଲା ଆଉ ତାକୁ ବହୁ କଷ୍ଟରେ ଖୋଜିକି ପାଇଲୁ ରଖିବୁ ଏବେ ରଖିଦେଇକି ଷ୍ଟାଣ୍ଡରେ ଯିବୁ ଷ୍ଟାଣ୍ଡରେ ରଖିସାରିଲା ପରେ କଥା ହେଉଛି ଯାଇଥିଲେ ସମସ୍ତେ ଅଶୋକ ହଜି ଯାଇଥିଲା ଆମେ ପାଇଗଲୁ ଝିଅ ଫୁଲ ମିଳିଛନ୍ତି ସେ ଝିଅ ଫୁଲ ନଥିଲେ ସେ ଆଜି ମାଇକର ଆନାଉନ୍ସ କଲେ ପରେ ମିଳିଲା ସୂଚନା କେନ୍ଦ୍ରରେ ଯାତ୍ରା ପାରିବ ଆନାଉନ୍ସ କଲା ଭଳିଆ ଘଣ୍ଟେ ଆନାଉନ୍ସ ହେଲା ତାପରେ ଭାଇ ଆମର ଧରିକି ଆସିଛି ଫାଇନାଲ ଆମେ ଯାଉଛେ ବ୍ୟାଗକୁ ଚୁରା ଜାଗାରେ ରଖିକି ଆସିଥିଲା ତାକୁ କାଲକାତା ବଜାର ବଜାର କୋଲକାତା ବାଇକ୍ ଏଟା ଗୋଟେ ପାର୍କିଂର ଅଛି ମନ୍ଦିର ଦୋଷୁ କେତେ ସୁନ୍ଦର ଲାଗୁଛି ମନ୍ଦିର ଦୃଶ୍ୟଟା ବାପା ସି ବିଚ୍ରେ ବସି ମାନେ ମଜା ନେଉଛୁ ଯେଉଁ ବସିଛୁ ବର୍ତ୍ତମାନ ଆଉ ପୁରା ଦର୍ଶନ କିନ୍ତୁ ବଢ଼ିଆ ହେଲା ଅଛି ନା ପୁରା ମସ୍ତ ମାନେ ଏଭଳିଆ ଦର୍ଶନ ତୁ କରିଥିଲୁ ଏ ମୁଁ ବହୁତ ସମୟ ରହିଛି ତା ଭିତରେ କ'ଣ ଆଉ କହିବେ ଆସିଥିଲେ ଭଲ ଲାଗିଲା ଆଉ ନିରୁଆ ଭାଇଟି ଆମର ବହୁତ ସ୍ମାର୍ଟ ହେଉଛି ଆଉ ତା ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଛି ଜଲ୍ଦି ଗୋଟେ ଝିଅ ମିଳିଯାଉ ବାଁ ହାତରେ କ'ଣ ଧରୁଛୁ ବାଁ ହାତରେ କିଛି ନାହିଁ ଚା କପଟେ ଧରିଛି ଇଏ ଇଏ ଭଦ୍ର ଛୁଆଟା ହେଲା ଇଏ ଅଭଦ୍ର କେବେ କଥା କୁହେ